ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 28 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ଓଡ଼ିଶା ବନ୍ଦ, କଂଗ୍ରେସର ସମର୍ଥନ। 28 ଜାନୁଆରୀ 2026 ଓଡ଼ିଶାରେ ଏକ ରାଜ୍ୟସ୍ତରୀୟ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ମୁଖ୍ୟତଃ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କରାଯାଉଛି ଏବଂ ଏହାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ ଜଣାଇଛି। ବନ୍ଦର ସମୟ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 12 ଘଣ୍ଟିଆ ଓଡ଼ିଶା ବନ୍ଦ। ବନ୍ଦର ପ୍ରମୁଖ କାରଣ ଚାଷୀ ସମସ୍ୟା ରହିଛି। ଧାନ କ୍ରୟରେ ଅନିୟମିତତା ବିରୋଧରେ ଏବଂ ଚାଷୀକୁ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବା ଦାବିରେ। ଦ୍ୱିତୀୟ କାରଣ ବିଦ୍ୟୁତ ଶୁଳ୍କ, ରାଜ୍ୟରେ ସ୍ମାର୍ଟ ମିଟର ଲଗାଯିବା ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରି ଏବଂ ପରିବହନ ଜୋରିମାନା, ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ଉପରେ ମୋଟା ଅଙ୍କର ଜୋରିମାନାକୁ ଆଦାୟର ବିରୋଧ କରି। କ'ଣ ପ୍ରଭାବିତ ହୋଇପାରେ? ଯାତାୟାତ, ବସ୍, ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ବିଭିନ୍ନ ସ୍ଥାନରେ ରାସ୍ତା ରୋକ ହେବାର ସମ୍ଭାବନା ରହିଛି। ଦୋକାନ ବଜାର, ସହରର ମୁଖ୍ୟ ବଜାର ଏବଂ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିପାରେ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ପିୟୁସି ନଥିଲେ ବି ମିଳିବ ପେଟ୍ରୋଲ। ରାଜ୍ୟର ବଡ଼ ଚାଳକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଶୁଣାଇଛନ୍ତି। କୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ, ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପଗୁଡ଼ିକ ଗ୍ରାହକଙ୍କୁ ତେଲ ଦେବାରୁ ବଞ୍ଚିତ କରିପାରିବେ ନାହିଁ। ହାଇକୋର୍ଟ କହିଛନ୍ତି ଯେ ଯଦି କୌଣସି ଗାଡ଼ିର ପୁରୁଣା ଚାଲାଣ କିମ୍ବା ଜୋରିମାନା ବାକି ରହିଛି, ତଥାପି ସେମାନଙ୍କୁ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବ। କେବଳ ଜୋରିମାନା ଆଦାୟ କରିବା ଉଦ୍ଦେଶ୍ୟରେ ସରକାର କାହାର ପ୍ରଦୂଷଣ ପ୍ରମାଣପତ୍ରକୁ ଅଟକାଇ ପାରିବେ ନାହିଁ କିମ୍ବା ଜୋରିମାନା ଭରିବାକୁ ବାଧ୍ୟ କରିପାରିବେ ନାହିଁ। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ବାହନ ପେଟ୍ରୋଲରେ ତୁରନ୍ତ ସଂଶୋଧନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପେଟ୍ରୋଲର ଏପରି ଅବସ୍ଥା କରାଯାଉ, ଯେପରି ଜୋରିମାନା ବାକି ଥିଲେ ମଧ୍ୟ ସାର୍ଟିଫିକେଟ୍ ବ୍ୟବହାର କରିବାରେ କୌଣସି ବାଧା ଉପୁଜିବ ନାହିଁ। ଏହି ପ୍ରସଙ୍ଗରେ ପୋର୍ଟାଲର ସଂଶୋଧନ ଏବଂ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କୋର୍ଟର ଏକ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କହିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ ଏବଂ ଚାଲାଣ ନ ଭରିଲେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି ସରକାରୀ ସ୍ତରରେ ନିୟମ କରାଯାଇଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏବେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଗାଡ଼ି ମାଲିକମାନେ ବଡ଼ ଧରଣର ଆଶ୍ୱସ୍ତି ପାଇଛନ୍ତି। ଜୁଲାଇ ପୂର୍ବରୁ ସରିବ ନୂଆ ଏନ୍ଏସି ନିର୍ବାଚନ, ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟରେ ନୂଆ କରି ଗଠିତ ହୋଇଥିବା ଏନ୍ଏସି ଓ ମ୍ୟୁନିସିପାଲିଟିରେ ଜୁନ୍ 20 ତାରିଖ ପୂର୍ବରୁ ସରିବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ଏ ବାବଦରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏପଟେ ଦୀର୍ଘଦିନ ହେବ ଜନପ୍ରତିନିଧି ଶୂନ୍ୟ ହୋଇପଡ଼ିଛି ରାଜ୍ୟର 148ଟି ପଞ୍ଚାୟତ। ବିକାଶର ଚାବିକାଠି ରହିଛି ଅଧିକାରୀଙ୍କ ହାତରେ। ଫଳରେ ପଞ୍ଚାୟତଗୁଡ଼ିକ ବିକାଶମୂଳକ କାର୍ଯ୍ୟ ବାଟବଣା ହୋଇଯାଇଛି। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ମହାନଗର ନିଗମ, ପୌର ପରିଷଦ ଓ ଏନ୍ଏସି ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗତ 22 ଡିସେମ୍ବରରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ନିୟମ ଅନୁସାରେ ବିଜ୍ଞପ୍ତି ପ୍ରକାଶର 6 ମାସ ଅର୍ଥାତ୍ ଜୁନ୍ 20 ତାରିଖ ସୁଦ୍ଧା ନିର୍ବାଚନ ସରିବ। ଜାନୁଆରୀ 15 ତାରିଖରେ ଉକ୍ତ ଅଞ୍ଚଳଗୁଡ଼ିକରେ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ କରିବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରିଥିଲେ ନିର୍ବାଚନ କମିଶନ। ସରକାର ଏ ଦିଗରେ ପଦକ୍ଷେପ ନେଲେ ଜୁନ୍ 20ରେ 36 ନୂଆ ସହର ଦେଖିବ ଲୋକପ୍ରତିନିଧି। ନିଦ ହଜାଇଲା ନିପା ଭାଇରସ, ସାମାନ୍ୟ ସର୍ଦ୍ଦି ପରେ ମଧ୍ୟ ଏହା ସାଂଘାତିକ ହୋଇପାରେ। କେରଳ ଓ ପଶ୍ଚିମବଙ୍ଗରେ ନିପା ଭାଇରସ ସଂକ୍ରମଣ ବୃଦ୍ଧି ପାଇବା ନେଇ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ସଂକ୍ରାମକ ରୋଗ ବିଶେଷଜ୍ଞମାନେ କହିଛନ୍ତି ଯେ ଆତଙ୍କିତ ହେବା ପରିବର୍ତ୍ତେ ଶୀଘ୍ର ଚିହ୍ନଟ, ଡାକ୍ତରଖାନା ପ୍ରସ୍ତୁତି ଓ କଠୋର ସଂକ୍ରମଣ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବା ଉଚିତ। ନିପା ଭାଇରସ ବିରଳ ହେଲେ ବି ଅତ୍ୟନ୍ତ ମାରାତ୍ମକ। ଏଥିରେ ମୃତ୍ୟୁହାର ଅନ୍ୟାନ୍ୟ ଶ୍ୱାସକ୍ରିୟା ଜନିତ ରୋଗଠାରୁ ବହୁତ ଅଧିକ। ବିଶିଷ୍ଟ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଦୀପ ନାରାୟଣ ମୁଖାର୍ଜୀ କହିଛନ୍ତି ଯେ ନିପା ଭୂତାଣୁ ହେଉଛି ଏକ ଆର୍ଏନ୍ଏ ଭୂତାଣୁ, ଯାହା ଜ୍ୱର, ମୁଣ୍ଡବିନ୍ଧା, କାଶ, ଗଳା ଯନ୍ତ୍ରଣା ଓ ମାଂସପେଶୀ ଯନ୍ତ୍ରଣା ଭଳି ଲକ୍ଷଣ ସହିତ ଫ୍ଲୁରୁ ଆରମ୍ଭ ହୁଏ। ଏହାକୁ ସାଧାରଣ ସର୍ଦ୍ଦି ମନେକରି ଲୋକମାନେ ଅବହେଳା କରିଥାନ୍ତି। ତେବେ ଏହି ରୋଗ ଦ୍ରୁତ ଗତିରେ ବଢ଼ିପାରେ। ଅଫେରା ରାଇଜରେ ବଲିଉଡ୍ ଓଡ଼ିଆ ସାଉଣ୍ଡ ଇଞ୍ଜିନିୟର ସମୀର ପାତ୍ର। ଚକ୍ ଦେ ଇଣ୍ଡିଆରୁ ଧୁରନ୍ଧର, ଅନେକ ହିଟ୍ ସିନେମାରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ଛାପ। ବଲିଉଡ୍ ହରାଇଛି ଓଡ଼ିଆ sound engineer. Veteran sound engineer Samir Kumar ପାତ୍ରଙ୍କ ପରଲୋକ। 50 ବର୍ଷ ବୟସରେ ସମୀରଙ୍କ ଦେହାନ୍ତ। 75ରୁ ଅଧିକ ସିନେମାରେ କାମ କରି ନିଜ ଯାଦୁଗରୀ କାମର ଛାପ ଛାଡ଼ିଥିବା ସମୀର ପାତ୍ରଙ୍କ ଅକାଳ ବିୟୋଗ ସିନେ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଥିଲା ବେଳେ ତାଙ୍କ ଦେହାନ୍ତ ଖବର ଶୋକର ଛାୟା ଖେଳାଇ ଦେଇଛି। ସମୀର ଭାରତୀୟ ଚଳଚ୍ଚିତ୍ର ଜଗତରେ ଜଣେ ଜଣାଶୁଣା ନାଁ। ଅତ୍ୟନ୍ତ ବିଶ୍ୱସ୍ତ ତଥା ନିଜ କାମ ପାଇଁ ବେଶ୍ ପରିଚିତ ବରିଷ୍ଠ ଶବ୍ଦଯନ୍ତ୍ରୀ ତଥା ରେକର୍ଡିଷ୍ଟ ଇଞ୍ଜିନିୟରିଂ ସମୀର କୁମାର ପାତ୍ର 2 ଦଶନ୍ଧିରୁ ଅଧିକ ସମୟ ଧରି ଅନେକ ପ୍ରଶଂସିତ ହିନ୍ଦୀ ଚଳଚ୍ଚିତ୍ରର ଶବ୍ଦ ସଂଯୋଜନାରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ବଲିଉଡର ସାଉଣ୍ଡ ବିଭାଗରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଳ୍ପ କିଛି ଓଡ଼ିଆ ପେସାଦାରଙ୍କ ମଧ୍ୟରୁ ଅନ୍ୟତମ ଥିଲେ ସମୀର। ଯଦିଓ ସେ ପ୍ରଚାର ପ୍ରସାରଠାରୁ ଦୂରରେ ରହୁଥିଲେ, ତଥାପି ମୁଖ୍ୟ ସ୍ରୋତ ଏବଂ ସ୍ୱାଧୀନ ଚଳଚ୍ଚିତ୍ରରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଯେଉଁ ଫରାସୀ ମଦ ଉପରେ ଟ୍ରମ୍ପ 200% ଶୁଳ୍କ ଲଗାଇବାକୁ ଧମକ ଦେଇଥିଲେ, ତାହା ଏବେ ଭାରତରେ ବନ୍ଦ ହେବ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ସ୍ୱାକ୍ଷରିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଆମେରିକାକୁ ଏକ ଗୁରୁତ୍ୱପୂର୍ଣ୍ଣ ଧକ୍କା ଦେଇଛି। ଏହା ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ୟୁରୋପୀୟ ଦେଶମାନଙ୍କୁ ଚାପ ପକାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକକୁ ମଧ୍ୟ ଧକ୍କା ଦେଇଛି। ଟ୍ରମ୍ପ ସମ୍ପ୍ରତି ଫ୍ରାନ୍ସକୁ ଏହାର ମଦ ଉପରେ 200% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ତଥାପି ଏଫଟିଏ ଅଧୀନରେ ଭାରତ ୟୁରୋପୀୟ ଦେଶମାନଙ୍କରୁ ମଦ ଉପରେ ଶୁଳ୍କ ହ୍ରାସ କରିବ। ମୁକ୍ତ ବାଣିଜ୍ୟ ଚୁକ୍ତିନାମା ପରେ ଭାରତ ୟୁରୋପୀୟ ଦେଶଗୁଡ଼ିକୁ ଆସୁଥିବା ମଦ ଉପରେ ଶୁଳ୍କ 150%ରୁ 20ରୁ 30%କୁ ହ୍ରାସ କରିବ। ପିଟିଆଇ ଅନୁଯାୟୀ, ମୁକ୍ତ ବାଣିଜ୍ୟ ଚୁକ୍ତି ପରେ ଭାରତରେ ବିଏମଡବ୍ଲ୍ୟୁ, ଭୋକ୍ସୱାଗନ୍ ଏବଂ ମର୍ସିଡିଜ୍ ଭଳି ୟୁରୋପୀୟ କାର୍ ଉପରେ ଟିକସ ବର୍ତ୍ତମାନର 110%ରୁ 10%କୁ ହ୍ରାସ କରିବ। ୟୁରୋପରୁ ଆମଦାନୀ ହେଉଥିବା ସ୍ପିରିଟ୍ ଏବଂ ମଦ ଉପରେ ଟିକସ 150%ରୁ 20ରୁ 30%କୁ ହ୍ରାସ ପାଇବ, ଯେତେବେଳେ ଅଲିଭ୍ ତେଲ ଉପରେ ଟିକସ 40%ରୁ ଶୂନକୁ ହ୍ରାସ ପାଇବ। ଏହାର ଅର୍ଥ ହେଉଛି ୟୁରୋପୀୟ ଦେଶଗୁଡ଼ିକୁ ଅଲିଭ୍ ତେଲ ରପ୍ତାନି ଉପରେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଓଡ଼ିଶା ଗସ୍ତ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ବୈଠକଟି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ କରାଯାଇଛି। ବୈଠକରେ ପୁରୀ ଜିଲ୍ଲାପାଳ, ପୁରୀ ଆରକ୍ଷୀ ଅଧୀକ୍ଷକ, ଛତିଶା ନିଯୋଗ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ମହାପ୍ରଭୁଙ୍କୁ ନୀତିକାନ୍ତି ଶୃଙ୍ଖଳିତ କରାଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା ମାସ ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବା ନେଇ କାର୍ଯ୍ୟସୂଚୀ ରହିଛି। ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ଯାଜପୁର, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ ଏବଂ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜଧାନୀରେ ଫୁଟିଲା ବୋମା, ବାପା ଝିଅ ଆହତ। ଅଶାନ୍ତ ହେଲା ରାଜଧାନୀ। ଫୁଟିଲା ବୋମା, ହେଲେ ପାଞ୍ଚ ଗୁରୁତର। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚିବା ସହ ଭୁବନେଶ୍ୱର ଡିସିପି ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଭୁବନେଶ୍ୱର ସୁନ୍ଦରପଦା ନ୍ୟୁ ଆଜାଦ ନଗରରେ ବୋମା ବିସ୍ଫୋରଣ ହୋଇଛି। ଛାତ ଉପରେ ହେଲା ବିସ୍ଫୋରଣ। ବୋମା ଭିଡ଼ିବା ବେଳେ ହେଇଛି ବିସ୍ଫୋରଣ। ବୋମା ବିସ୍ଫୋରଣରେ ପାଞ୍ଚ ଜଣ ଆହତ ହୋଇଥିବାର ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ ତିନି ଜଣ ମହିଳା ରହିଛନ୍ତି। ଘଟଣାସ୍ଥଳୀରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ଖବର ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଛି। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱର ଅଶାନ୍ତ ହେବାରେ ଲାଗିଛି। ବର୍ଷା ପାଇଁ ରେଡ୍ ଆଲର୍ଟ। ପବନ ସାଙ୍ଗକୁ ହୋଇପାରେ ପ୍ରବଳ ବର୍ଷା। ଦିଲ୍ଲୀ ଏନସିଆରରେ ପାଗ ପୁଣି ଖରାପ ଆଡ଼କୁ ମୁହାଁଇଛି। ମଙ୍ଗଳବାର ସକାଳଠାରୁ ଦିଲ୍ଲୀ ଏବଂ ଏନସିଆରର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଭାରତ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ, ସହରର କିଛି ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ମଧ୍ୟ ବାକି ଅଞ୍ଚଳ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ସମ୍ଭାବ୍ୟ ସମସ୍ୟା ବିଷୟରେ ଦିଲ୍ଲୀବାସୀଙ୍କୁ ମଧ୍ୟ ସତର୍କ କରାଯାଇଛି। ବର୍ଷା ଜାତୀୟ ରାଜଧାନୀର ବିଗିଡ଼ିଥିବା ବାୟୁ ଗୁଣବତ୍ତାରୁ ଆଶ୍ୱସ୍ତି ଆଣିବ ବୋଲି ଜଣାଯାଉଛି। ଆଇଏମଡି ଚେତାବନୀ ଦେଇଛନ୍ତି ଯେ ଉତ୍ତର ଦିଲ୍ଲୀ, ଉତ୍ତର ପଶ୍ଚିମ ଦିଲ୍ଲୀ, ମଧ୍ୟ ଦିଲ୍ଲୀ, ଉତ୍ତର ପୂର୍ବ ଦିଲ୍ଲୀ, ପଶ୍ଚିମ ଦିଲ୍ଲୀ ଏବଂ ଦକ୍ଷିଣ ପଶ୍ଚିମ ଦିଲ୍ଲୀରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଭାଗ ଆଗାମୀ ଘଣ୍ଟା ମଧ୍ୟରେ ବର୍ଷା, ଝଡ଼, ବଜ୍ରପାତ ଏବଂ କୁଆପଥର ଝଡ଼ ସହିତ ହାଲୁକା ବର୍ଷା, ଏମିତିକି 40ରୁ 60 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ଏବଂ ଲୋକଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ମୋକିମଙ୍କ ନୂଆ ଦଳର ନାଁକୁ ନେଇ ଚର୍ଚ୍ଚା, ସୋଫିଆକୁ ନେଇ କ'ଣ କହିଲେ ଜାଣନ୍ତୁ। ମହମ୍ମଦ ମୋକିମ ନୂଆ ଅଞ୍ଚଳ ଦଳ ଗଠନ କରିବା ପୂର୍ବରୁ ତାର ନାଁକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହାର ନାଁ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଆ ଜନତା କଂଗ୍ରେସ ରହିପାରେ। ନିଜେ ମୋକିମ ଏହି ସୂଚନା ଦେଇଥିବା ବେଳେ ଏଯାଏଁ କିଛି ଚୂଡ଼ାନ୍ତ ହୋଇନାହିଁ ବୋଲି କହିଛନ୍ତି। ମୋକିମ କହିଛନ୍ତି ଯେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆଲୋଚନା ଜାରି ରହିଛି। ମାର୍ଚ୍ଚ ଶେଷ ସପ୍ତାହରେ ନୂଆ ଦଳ ଘୋଷଣା କରାଯିବ ବୋଲି ପୂର୍ବାନୁମାନ କୁହାଯାଇଛି। ଓଡ଼ିଶାର ନାଁକୁ ନେଇ ଆଞ୍ଚଳିକ ଦଳ ଗଠନ କରାଯିବ। ଧର୍ମ ନିରପେକ୍ଷ ଚିନ୍ତାଧାରା ସହିତ ଥିବାରୁ ଦଳର ନାଁରେ କଂଗ୍ରେସକୁ ବି ରଖାଯିବ। ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ରଖିବୁ କି ଓଡ଼ିଆ ଲୋକ କଂଗ୍ରେସ ରଖିବୁ, ସେ ନେଇ ଆଲୋଚନା ଚାଲିଛି। ଏନେଇ କିଛି ଚୂଡ଼ାନ୍ତ ହୋଇପାରିନାହିଁ। ସେ କହିଛନ୍ତି, ନୂଆ ଆଞ୍ଚଳିକ ଦଳ ଓଡ଼ିଶା କେନ୍ଦ୍ରିକ ହେବ। ଦଳ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବୁ। ଏହା ଲୋକଙ୍କ ଦଳ ହେବ। ବିଭିନ୍ନ ଦଳର ନେତା ଦଳ ଛାଡ଼ୁଛନ୍ତି ଓ କେହି ନିଲମ୍ବିତ ହେଉଛନ୍ତି। ଯେଉଁମାନେ ଆମ ସହିତ ରହିବାକୁ ଚାହିଁବେ, ଆମେ ସେମାନଙ୍କୁ ଗ୍ରହଣ କରିବୁ। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ, ଜାଣନ୍ତୁ କେତେ ଥିଲା ଆଉ କେତେ ହେଲା। ବଢ଼ିଯାଇଛି ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ବାଳକଙ୍କ ପୋଷାକର ମୂଲ୍ୟ 100ରୁ ବଢ଼ି ହେଲା 175 ଟଙ୍କା। ବାଳିକାଙ୍କ ପୋଷାକ ପାଇଁ 150ରୁ ବଢ଼ି ହେଲା 250 ଟଙ୍କା। ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି। ଯିଏ ଅମାନିଆ ହେବ, ବାଜିବ ସରକାରୀ ଠେଙ୍ଗା। କାଲିଠାରୁ ଦୁଲୁକିଛି ଖଣ୍ଡଗିରି। ଯାତ୍ରା କଳାକାରଙ୍କ ସଂଳାପରେ ବାଜିବ ତାଳି। ତେବେ ଚଳିତ ବର୍ଷ ମଧ୍ୟ ଅଶ୍ଳୀଳତା ଉପରେ କଡ଼ା କଟକଣା ଲଗାଯାଇଛି। ଯେଉଁମାନେ ଅମାନିଆ ହେବେ, ସେମାନଙ୍କ ଉପରେ ସରକାରୀ ଠେଙ୍ଗା ବାଜିବ ନେଇ ପୁଣି ଥରେ ଚେତାଇ ଦେଇଛନ୍ତି ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ। ବିଧାୟକ କହିଛନ୍ତି ଯେ ଯାତ୍ରା ପେଣ୍ଡାଲର ଅଶ୍ଳୀଳ ନୃତ୍ୟ କଟକଣା ନେଇ ସମସ୍ତ ଯାତ୍ରା କମିଟି ସହ ଆଲୋଚନା ହୋଇଛି। ଅଶ୍ଳୀଳ ନୃତ୍ୟକୁ ଆଦୌ ପ୍ରଶ୍ରୟ ନ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ ପକ୍ଷରୁ ସବୁ ଯାତ୍ରା କମିଟିକୁ 14 ସୂତ୍ରୀ ନିୟମ ଜାରି ହୋଇଛି। ଗତବର୍ଷ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ବନ୍ଦ ହୋଇଥିଲା। ଏଥର ବି ବନ୍ଦ ରହିବ। ଯଦି ଯେଉଁମାନେ ଅମାନିଆ ହେବେ, ସେମାନଙ୍କ ଉପରେ ସରକାରୀ ଠେଙ୍ଗା ବାଜିବ। ଜାନୁଆରୀ 27ରୁ ଫେବୃଆରୀ 7 ତାରିଖ ଯାଏ ଖଣ୍ଡଗିରିରେ ଯାତ୍ରା ଚାଲିବ। ସାତଟି ପେଣ୍ଡାଲରେ ଦୁଇଟି ପର୍ଯ୍ୟାୟରେ 15ଟି ଅପେରା ପାର୍ଟି ନାଟକ ପରିବେଷଣ କରିବେ। ପ୍ରଥମ ପର୍ଯ୍ୟାୟରେ ସାତଟି ଯାତ୍ରା ପାର୍ଟି ମଇଦାନକୁ ଓହ୍ଲାଇଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ। ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ। ଆଦିବାସୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବାରେ ଉଦ୍ଦେଶ୍ୟରେ ଏକ ନିର୍ମାଣ ହେବ। ଏନେଇ ମଙ୍ଗଳବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବଡ଼ ଯୋଜନା ଆଣିବାକୁ ସରକାର ଚଳାଇଛନ୍ତି ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟରେ ଜନଜାତି ଉନ୍ନୟନ ପରିଷଦ ଜିଲ୍ଲାରେ ନିର୍ମାଣ ହେବ। ଏଥିପାଇଁ 100 କୋଟିର ବ୍ୟୟବରାଦ କରିବାକୁ ସରକାର ଲକ୍ଷ୍ୟ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗଣତନ୍ତ୍ର ଦିବସରେ ଶତ୍ରୁକୁ ବାୟୁସେନାର ସିଧା ବାର୍ତ୍ତା, ପ୍ରସ୍ତୁତ ଅଛି ହତିଆର, ଭୁଲ କଲେ ଶକ୍ତି ପ୍ରହାର। ସାଧାରଣତନ୍ତ୍ର ଦିବସ ଅବସରରେ ଶତ୍ରୁକୁ ବାୟୁସେନାର ସିଧା ବାର୍ତ୍ତା, ପ୍ରସ୍ତୁତ ଅଛି ହତିଆର, ଭୁଲ କଲେ ଶକ୍ତି ପ୍ରହାର। ଭାରତୀୟ ବାୟୁସେନା ପକ୍ଷରୁ ବିଭିନ୍ନ ଲଢୁଆ ବିମାନର ନୂଆ ଭିଡିଓ ଜାରି ହୋଇଛି, ଯେଉଁଥିରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଅନେକ ଏଭଳି ଯୁଦ୍ଧାସ୍ତ୍ର, ଯାହା 2019 ବାଲକୋଟ ଏୟାର ଷ୍ଟ୍ରାଇକ୍ ଏବଂ ଗତବର୍ଷ ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିଲା। ଭିଡିଓରେ ଲଢୁଆ ବିମାନଗୁଡ଼ିକ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ସଜ୍ଜିତ ଥିବା ଦେଖିବାକୁ ମିଳିଛି। ଲଢୁଆ ବିମାନ ରଫେଲ, ମିରାଜ ଓ ହାଲୁକା ଲଢୁଆ ବିମାନ ତେଜସରେ ଦୂରଗାମୀ ବାୟୁର ବାୟୁ କ୍ଷେପଣାସ୍ତ୍ର ମିଟିଅର, ରମ୍ପେଜ ସହିତ ଅନ୍ୟ ମିସାଇଲ ଗୁଡ଼ିକ ଦେଖିବାକୁ ମିଳିଛି। ସୁଖେଲ, ବ୍ରହ୍ମାସ୍ତ୍ର ଓ ଅସ୍ତ୍ର କ୍ଷେପଣାସ୍ତ୍ର ଭିଡିଓ ବି ଜାରି କରିଛି ବାୟୁସେନା। ସେପଟେ ଅପରେସନ ସିନ୍ଦୁରରେ ପାକିସ୍ତାନ ମାତ୍ ଖାଇବାର କାରଣକୁ ନେଇ ୟୁରୋପୀୟ ସାମରିକ ବିଶ୍ଳେଷକ କରିଛନ୍ତି ବଡ଼ ଖୁଲାସା। ସ୍କୁଲରେ କେମିତି ଚାଲିଛି ପାଠପଢ଼ା, କ'ଣ କରୁଛି ପିଲା, ସମସ୍ତ ଗତିବିଧି ଉପରେ ନଜର ରଖିବ ଏଆଇ। ଆପଣଙ୍କ ପିଲା ସ୍କୁଲରେ କ'ଣ କରୁଛି, ପାଠ ପଢ଼ୁଛି ନା ନାହିଁ, କେଉଁ ଶିକ୍ଷକ କେତେ ସମୟ ପାଠ ପଢ଼ାଉଛନ୍ତି, କିଏ ଅନୁପସ୍ଥିତ ରହୁଛନ୍ତି, ସବୁ ସ୍କୁଲର ଗତିବିଧି ଉପରେ ନଜର ରଖିବ ଏଆଇ। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଗଣଶିକ୍ଷା ବିଭାଗ। ସ୍କୁଲରେ କେମିତି ହେଉଛି ପାଠପଢ଼ା, ଶ୍ରେଣୀ ଗୃହରେ ଶିକ୍ଷକ କ'ଣ ପଢ଼ାଉଛନ୍ତି, ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ରହୁଛନ୍ତି କି ନାହିଁ, ଏସବୁ ଉପରେ ତୀକ୍ଷ୍ଣ ନଜର ରଖିବ ଏଆଇ। ମୟୂରଭଞ୍ଜରୁ ମାଲକାନଗିରି, ବାଲେଶ୍ୱରରୁ ବଲାଙ୍ଗୀର, ସବୁ ସ୍କୁଲ ଉପରେ ମନିଟରିଂ କରିବ ହେଡକ୍ୱାର୍ଟର। ଶିକ୍ଷା ବ୍ୟବସ୍ଥାର ଆହୁରି ସଂସ୍କାର ଆଣିବାକୁ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେଥିପାଇଁ 5000ରୁ ଅଧିକ ସ୍କୁଲରେ ଏଆଇ ଦ୍ୱାରା ପରିଚାଳିତ ଭର୍ଚୁଆଲ କ୍ଲାସରୁମ୍ ଓ ଡିଜିଟାଲ ମୂଲ୍ୟାୟନ ବ୍ୟବସ୍ଥା କରାଯିବ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓଏସଏପା ତରଫରୁ 5370ଟି ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଏହାର ବ୍ୟବସ୍ଥା କରାଯିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯିବ ପ୍ରାଧାନ୍ୟ। ଡିଜିଟାଲ ବିଷୟବସ୍ତୁ ଏବଂ ଏଆଇ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଅଧିକ ଦକ୍ଷ କରାଇବା ହେଉଛି ଏହାର ପ୍ରାଥମିକ ଉଦ୍ଦେଶ୍ୟ। ବାଂଲାଦେଶକୁ ଆଉ ଏକ ଝଟକା। ଟି-20 ବିଶ୍ୱକପ୍ରୁ ବାଦ୍ ପରେ କ୍ରୀଡ଼ା ସାମ୍ବାଦିକଙ୍କୁ ବାରଣ। ବାଂଲାଦେଶକୁ ଆଉ ଏକ ଝଟକା ଦେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ଆଗାମୀ ଟି-20 ବିଶ୍ୱକପ୍ରୁ ବାଂଲାଦେଶ ଦଳକୁ ବାହାର କରିବା ପରେ ଏବେ ବାଂଲାଦେଶୀ କ୍ରୀଡ଼ା ସାମ୍ବାଦିକମାନଙ୍କୁ ଅନୁମତି ଦେବାକୁ ମନା କରିଦେଇଛି। ସୂଚନା ଅନୁସାରେ, ବାଂଲାଦେଶର ବିଭିନ୍ନ ଗଣମାଧ୍ୟମ ପାଇଁ କାମ କରୁଥିବା ପ୍ରାୟ 150 ଜଣ କ୍ରୀଡ଼ା ସାମ୍ବାଦିକ ବିଶ୍ୱକପ୍ ରିପୋର୍ଟ ନିମନ୍ତେ ଅଧିସ୍ୱୀକୃତି ପାଇଁ ଆଇସିସି ନିକଟରେ ଆବେଦନ କରିଥିଲେ। କିନ୍ତୁ ଆଇସିସି ସେମାନଙ୍କ ଆବେଦନଗୁଡ଼ିକୁ ଖାରଜ କରିଦେଇଛି। ଇମେଲ୍ ମାଧ୍ୟମରେ ଏହି ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକମାନଙ୍କୁ ଜଣାଇ ଦିଆଯାଇଛି। ଏପରିକି କେତେକ ସାମ୍ବାଦିକଙ୍କୁ ପୂର୍ବରୁ ଆଇସିସି ପକ୍ଷରୁ ଅନୁମତି ଦିଆଯାଇଥିଲା। କିନ୍ତୁ ବାଂଲାଦେଶ କ୍ରିକେଟ ଦଳକୁ ବିଶ୍ୱକପ୍ରୁ ବାହାର କରାଯିବା ପରେ ସେମାନେ ଆବେଦନଗୁଡ଼ିକୁ ରଦ୍ଦ କରିଦେଇଥିଲେ। ଜାନୁଆରୀ 31 ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକୁ ମିଳିବ ଟଙ୍କା, ରାଜ୍ୟ ବିଜେପି ସଭାପତିଙ୍କର ବଡ଼ ସୂଚନା। ଓଡ଼ିଶାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା କ୍ଷୁଦ୍ର ଜମାକାରୀମାନେ ସେମାନଙ୍କ ଜମା ଟଙ୍କା ଫେରି ପାଇବେ। ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଲକ୍ଷାଧିକ କ୍ଷତିଗ୍ରସ୍ତ ପରିବାର ମଧ୍ୟରେ ଆଶାର ସଞ୍ଚାର କରିଛି। ମନମୋହନ ସାମଲ କହିଛନ୍ତି, ତଦନ୍ତ କମିଶନଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା କ୍ଷୁଦ୍ର ଜମାକାରୀମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ବ୍ୟକ୍ତିମାନେ ସେମାନଙ୍କ ଟଙ୍କା ଫେରି ପାଇବେ। ଦ୍ୱିତୀୟ ଥର ମା ହେଲେ ମଧ୍ୟ ମାତୃବନ୍ଦନା ଯୋଜନାରୁ ପାଇବେ ପୁଳା ପୁଳା ଟଙ୍କା, ଜାଣନ୍ତୁ କ'ଣ ରହିଛି ନିୟମ। ସରକାର ସାରା ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ଲାଭ ପହଞ୍ଚାଇଛି। ଦେଶର ଅନେକ ମହିଳା ଆର୍ଥିକ ଦୃଷ୍ଟିରୁ କମ୍ ସ୍ୱଚ୍ଛଳ ଥିବାରୁ ଗର୍ଭାବସ୍ଥାରେ ସରକାର ଏପରି ମହିଳାଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ହେବା ପରେ 5,000 ଟଙ୍କା ପ୍ରଦାନ କରନ୍ତି। ଏହି ଦେୟଗୁଡ଼ିକୁ ବିଭିନ୍ନ ପର୍ଯ୍ୟାୟରେ ବଣ୍ଟା ଯାଇଥାଏ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏଣିକି ମାସକୁ ମିଳିବ 1,000 ଟଙ୍କା ଆଉ 15 କେଜି ଚାଉଳ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାର ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 1,000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ଏହି ସମୟରେ ଆସିବ ସିଏମ୍ କିଷାନ ଟଙ୍କା। କୃଷକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ଦିନ ଖାତାକୁ ଆସିବ ଟଙ୍କା। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ନୂଆଖାଇରେ ଚାଷୀଙ୍କ ଖାତାକୁ ଗଲା 2,000 ଟଙ୍କା। ପିଏମ୍ କିଷାନ ଟଙ୍କା ପାଇବା ପରେ ସିଏମ୍ କିଷାନ ଟଙ୍କା ପାଇଲେ, ଏଥିପାଇଁ ଚାଷୀ ଖୁସି କହିଲେ ବହୁତ। ତେବେ ପ୍ରତିବର୍ଷ ସରକାର ନୂଆଖାଇରେ ସିଏମ୍ କିଷାନ ଟଙ୍କା 2,000 ଟଙ୍କା ପଠାଇଥାନ୍ତି। ଏ ବର୍ଷ ମଧ୍ୟ ଟଙ୍କା ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ପଠାସରିଛି। ଅଗଷ୍ଟ 28ରେ ନୂଆଖାଇରେ ପଡୁଥିବାରୁ ସେହିଦିନ 2,000 ଟଙ୍କା ଦେଇଥିଲେ ସରକାର ସମସ୍ତେ ଚାଷୀଙ୍କୁ ବୋଲି ଗଣମାଧ୍ୟମରେ ଜୋର ଚର୍ଚ୍ଚା ଧରିଛି। କିନ୍ତୁ ଏଯାଏ ବହୁ ଚାଷୀଙ୍କୁ ଟଙ୍କା ମିଳିନି। ତେବେ ଆସନ୍ତୁ ଜାଣିବା, କେମିତି କ'ଣ କଲେ ସମସ୍ତ ଚାଷୀ ଟଙ୍କା ପାଇପାରିବେ। ଯଥାଶୀଘ୍ର ଆପଣ ନିଜ ନାଁରେ ପଞ୍ଜୀକରଣ କରି ରେଜିଷ୍ଟ୍ରେସନ କରିଦିଅନ୍ତୁ, ଯାହାଫଳରେ ଇ କେୱାଇସି କମ୍ପ୍ଲିଟ୍ ହେଲେ ଏବଂ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭେରିଫାଏ କରିଲେ ଆପଣଙ୍କ ଖାତାକୁ ତୁରନ୍ତ ପଇସା ଆସିଯିବ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଏହିଭଳି ଖବର ଯୋଗାଇ ଦେବାରେ ପ୍ରେରଣା ଦେବ। ଆମେ ଏହି ଭିଡ଼ିଓରେ 100 ଲାଇକ୍ର ଟାର୍ଗେଟ୍ ରଖିଛୁ।